बात्या फोनी को पूरी 2 वर्ष किंतु एजाए क्षतिग्रस्त को मिलनी सहायता एबे भी सत्यवादी पलिथिन तले रोचंती लोके बारंबार दाबी परे भी योग्य हिताधिकारी को मिलुनी घर सत्यवादी तहसील घर बट्टा को नहीं गंडगोल बारंबार तहसीलदार बदली को विरोध करिछंती क्षतिग्रस्त तथापि सत्यवादी आंचलिक संगठन सभापति कलाचंद्र बरालों नेतृत्व में शताधिक महिला और पुरुष सत्यवादी तहसील घेराव करने भोट बर्जन चेतावनी देते योग्य लोक घर न मिलने आगामी निर्वाचन में भोट बर्जन सहित गाँ गाँ बुली भोट न देवाक प्रचार करे कैलाश बराल ଏଇଟା ଆଜିର ସମସ୍ୟା ନୁହେଁ। 2 ବର୍ଷ 3 ମାସ ହେଇଗଲା ଫନିକୁ। ଆମେ 2 ବର୍ଷ 3 ମାସ ଭିତରେ ବିଭିନ୍ନ ସଂଗଠନ ସହିତ ଆମେ ତହସିଲ ଅଫିସ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ 15ରୁ 20 ଦିନ ରାତି ଦିନ ବସିଛୁ ମଶା ଦାଉଁଶରେ। ଆମର ସମସ୍ୟା ହେଲା ଯେ ଯେଉଁମାନେ ଗରିବ ଲୋକ ସତ୍ୟବାଦୀରେ ଅଛନ୍ତି ସେମାନେ ପ୍ରକୃତ ଲୋକ କଚା ଘରବାଲା ଭଙ୍ଗା ଲୋକ ପଇସା ପାଇଲେ ନାହିଁ। ଆର୍ଆଇ ଏବଂ ତଳ ସ୍ତରର କିଛି ଯେଉଁମାନେ ଅଛନ୍ତି ଦଲାଲ ଏମାନେ ତାଙ୍କ ସାଙ୍ଗରେ ମିଶି ପଇସା 15,000ରୁ 20,000 ଆଦାୟ କଲେ। ଯେଉଁମାନେ ପଇସା ଦେଲେ ଛାତ ଘରବାଲା ଚାକିରି କରିଥିବା ଲୋକ କାର୍ ଥିବା ଲୋକ ସେମାନେ ପଇସା ପାଇଲେ, କିନ୍ତୁ ଯେଉଁମାନେ ବର୍ତ୍ତମାନ ବି ଭଙ୍ଗା ଘରେ ଅଛନ୍ତି ସେମାନେ ପଇସା ପାଇଲେ ନାହିଁ। ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ସହିତ କୌଣସି ଗୁଣ୍ଡାରାଜ ନାହିଁ, କାହାକୁ ଧମକ ନାହିଁ, କାହାକୁ କିଛି କହିବାର ନାହିଁ, ଆମେ ଅଭିଯୋଗ କରୁଛୁ। ଆର୍ଏଚ୍ ଯେଉଁଟା ହେଉଛି ସେଇଟା ଆମେ ବର୍ତ୍ତମାନ ଯେଉଁ ଲିଷ୍ଟଟା କମ୍ପ୍ୟୁଟରରେ ଯେ ହାଉସ୍ ପ୍ଲସ୍ ବା ଯେଉଁ ଆମର ଆର୍ଏଚ୍ ପୋର୍ଟାଲ ଅଛି ଯାହା ନାଁ ଅଛି, ଆମେ ସେଥିରୁ କେତେ ଇନଏଲିଜିବୁଲ ଲୋକ ଅଛନ୍ତି ଆମେ ସେଇଟାକୁ ଖାଲି ଟ୍ରେସ୍ ଆଉଟ୍ କରୁଛୁ। ଆଉ ଏଲିଜିବୁଲ କଥାଟା ତା ପର କଥା ଆସୁଛି, ଇନଏଲିଜିବୁଲ ଲୋକ ଗୁଡ଼ାଙ୍କୁ ଡିଲିଟ୍ କରିବା ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଚାଲିଛି।